କରୋନା ଭୟକୁ ଲକଡାଉନ, କାମଧନ୍ଦା ବନ୍ଦ, ଆଉ ଏବେ ଚିନ୍ତାରେ ଗରିବ ପରିବାର। କେମିତି ଚଳାଇବେ ଘର, କେମିତି ପୋଷିବେ କୁଟୁମ୍ବ, ଏ ଚିନ୍ତାରେ ଏବେ ସାରା ରାଜ୍ୟ। ଏ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର। ସାଧାରଣତଃ ଲୋକମାନେ ଦିନ ମଜୁରିଆ ଭାବେ କାମ କରି ପେଟ ପୋଷିଥାନ୍ତି, ହେଲେ କରୋନା ତାଙ୍କ ଉପରେ ଏବେ ଦାଉ ସାଜିଛି। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା ତା'ର କାୟା ବିସ୍ତାର କରିଥିବାବେଳେ ଏବେ ଜୀବିକା ହରାଇ ଦୋ ଛକିରେ ପଡ଼ିଛନ୍ତି ଗରିବ ପରିବାର। ନିଜ ପିଲାଙ୍କ ମୁହଁରେ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଇବା ଏବେ ତାଙ୍କ ପାଇଁ କାଠି କର୍ମଠ ହେଉଛି। କ'ଣ କହିମି ସାର୍, ଆଉ ଆଜିକି ସାତ ଦିନ ହେଲା ଲକଡାଉନ ହେଲେ, ବୁଝିଲୁ, ଆଉ କାମଧନ୍ଦା କିଛି କରିପାରୁନୁ, ଆଉ ଘରୁ କୁଆଡ଼େ ଯାଇପାରୁନୁ, ଖାଇବାକୁ ଓଡ଼ିଏ ଖାଉଛୁ, ଆଉ ଦୁଇ ଓଳି ଉପାସ ରହୁଛୁ। କ'ଣ ଆମେ ରାଜ୍ୟ ସରକାର କରିବେ? ସାତ ଦିନ ହେଇଗଲା ତ କରୋନା ହେଇଗଲା, କରୋନା ହେଲା ପରେ ତ କୁଆଡ଼େ ଯାଇପାରୁନାହାନ୍ତି, ଆଉ କ'ଣ କରିବା? ଆଉ ଏଇଭଳିଆ ଅସୁବିଧା ହେଇକି ଆମେ ଚଳୁଛୁ, ଆଉ ଆଉ କ'ଣ କରିବୁ ଗରିବ ଲୋକଙ୍କୁ? ଗୋଟିଏ ପଟେ କରୋନା ସଂକ୍ରମଣ ଓ ଅନ୍ୟ ପଟେ ଜୀବିକା ମଧ୍ୟ ଚାଲିଯାଇଛି। ଏ ପରିସ୍ଥିତିରେ ସରକାରୀ ସ୍ତରରେ ସହଯୋଗ ଯୋଗାଇ ଦେବାକୁ ଦାବି ହୋଇଛି। ଖାଇବା ପିଇବା ନାହିଁ, କିଛି ନା ଅସୁବିଧା ପଡ଼ୁଛି, ଏଇଭଳିଆ ଆଉ କ'ଣ କରିବୁ? ଦୁଃଖ ସୁଖ କିଛି ପାଉନୁ, ଖାଇବାକୁ ପାଉନୁ, କାମ କରିପାରୁନୁ, କିଛି କରିପାରୁନୁ, ଆଉ କ'ଣ କରିବା? ଆପଣ ସରକାରଙ୍କୁ କ'ଣ ନିବେଦନ କରୁଛି? ଦିଅନ୍ତୁ କିଛି, ନହେଲେ ନାହିଁ ଆଉ କ'ଣ କରିବ? କାମ ଦାମ କିଛି ନାହିଁ, ଖାଇବୁ କ'ଣ? ଏଠି ପ୍ରାୟ 25-30 ଘର ଅଛନ୍ତି, ଆଦିବାସୀ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ କି ପ୍ରତିଦିନ ସେମାନେ କାମ କରିକି ନିଜର ପେଟ ପୋଷନ୍ତି, ଯାହାକି ଆଜି ତାଙ୍କର ସେ କାମଧନ୍ଦା ବନ୍ଦ ହୋଇଯାଇଛି। ସେମାନେ ନିଜେ ଚଳିବା ପାଇଁ ପେଟକୁ ମୁଠେ ଦାନା ଯୋଗାଇବା ପାଇଁ ଆଜି ଅକ୍ଷମ। ପିଲାମାନେ ବହୁତ ହା ହତାଶ ଭିତରେ ରହୁଛନ୍ତି। କେବଳ ଏ କୋରାପୋଖରୀ ଗାଁ ନୁହଁ, ଭଣ୍ଡାରୀପୋଖରୀ ବ୍ଲକର ପାଖାପାଖି 25-30 ବସ୍ତି ଅଛି, ଆଦିବାସୀ ଶ୍ରେଣୀର ବସ୍ତି, ଯେଉଁମାନେ କି ପ୍ରତିଦିନ କାମ କଲେ ତାଙ୍କ ପେଟକୁ ଭାତ ଯାଏ। ମୁଁ ଅନୁରୋଧ କରିବି ସରକାରଙ୍କୁ, ଯେତେଦିନ ଲକଡାଉନ ରହିବ ସେମାନେ ତାଙ୍କୁ କମ୍ସେ କମ୍ ତାଙ୍କ ପେଟକୁ ମୁଠେ ଆହାର ଯୋଗାଇ ଦେବେ। ବଞ୍ଚିବା ପାଇଁ ସଂଘର୍ଷ, ଆଉ ଏ ପରିସ୍ଥିତିରେ କରୋନା ସାଜିଛି ଦାଉ। ଧାମନଗରରୁ ବିଶ୍ୱଜିତ ପଲ୍ଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।